ଖରା ହେଉଥାଏ। ଭୋକିଲା ସିଂହ ନିଜ ଗର୍ତ୍ତରୁ ବାହାରିଲା ଖାଦ୍ୟ ଅନ୍ୱେଷଣରେ। ଜଙ୍ଗଲରେ ବୁଲୁ ବୁଲୁ ଠେକୁଆଟିଏ ସିଂହ ହାବୁଡ଼ରେ ପଡ଼ିଗଲା। ସିଂହ ଠେକୁଆକୁ ଜାବୁଡ଼ି ଧରିବ ବୋଲି ଭାବି ତା ଉପରକୁ ଡେଇଁବା ସମୟରେ ଠେକୁଆଟି ଦୌଡ଼ି ଯାଇ ଗାତ ଭିତରେ ପଶିଗଲା। ବହୁତ ଚେଷ୍ଟା କଲା ପରେ ଠେକୁଆଟି ସିଂହର ହାବୁଡ଼ରେ ପଡ଼ିଗଲା। ସିଂହ ଠେକୁଆକୁ ଖାଇବ କହିଲା ବେଳେ ଦେଖିଲା ଗୋଟିଏ ହରିଣ ସେଇ ବାଟ ଦେଇ ଯାଉଛି। ସିଂହ ଭାବିଲା, ଏଇ ଛୋଟିଆ ଠେକୁଆକୁ କାହିଁକି ଖାଇବି? ଯାଏ, ହରିଣକୁ ଧରିବି। ସିଂହ ଠେକୁଆକୁ ଛାଡ଼ିଦେଇ ହରିଣ ପଛରେ ଦୌଡ଼ିଲା। ହରିଣ ଏତେ ଜୋରରେ ଦୌଡ଼ିଲା ଯେ ସିଂହ ତା ପଛରେ ଦୌଡ଼ି ଦୌଡ଼ି ଥକିଗଲା। ଶେଷରେ ହରିଣକୁ ଧରିଦେଲା। ସିଂହ କହିଲା, ତତେ ଖାଇବା ପାଇଁ ତୋ ପଛରେ ଏତେ ଦୌଡ଼ିଛି। ଆଜି ତୁ ମୋ ହାବୁଡ଼ରେ ପଡ଼ିଛୁ, ତୋ ହାଡ଼ ମଧ୍ୟ ଛାଡ଼ିବି ନାହିଁ। ସେତିକି ବେଳକୁ ଗୋଟିଏ ସୁନ୍ଦର ହୃଷ୍ଟପୁଷ୍ଟ ନୀଳଗାଈ ସେ ପାଖ ଦେଇ ଆସିଲା। ସିଂହ ଭାବିଲା, ହରିଣଠାରୁ ତ ନୀଳଗାଈ ଭଲ ହବ। ହରିଣକୁ ଛାଡ଼ି ନୀଳଗାଈ ପଛରେ ଦୌଡ଼ିଲା। ନୀଳଗାଈ ଏତେ ଜୋରରେ ଦୌଡ଼ି ଜଙ୍ଗଲ ଭିତରେ ପଶିଗଲା ଯେ ସିଂହ ତା ଠିକଣା ଆଉ ପାଇଲା ନାହିଁ। ଯେତେ ଚେଷ୍ଟା କଲା, ଆଉ ନୀଳଗାଈକୁ ସେ ପାଇଲା ନାହିଁ। ଭାବିଲା, ଯାଏ, ସେଇ ହରିଣକୁ ହିଁ ଖାଇବି। ଦେଖିଲା, ହରିଣ ମଧ୍ୟ କୁଆଡ଼େ ଚାଲିଯାଇଛି। ଠେକୁଆ ମଧ୍ୟ ସେ ସ୍ଥାନରେ ନଥିଲା। ବିଚରା ସିଂହ ଯେପରି ଭୋକିଲା ଥିଲା, ଭୋକିଲା ହିଁ ରହିଗଲା। ଯାହା ପ୍ରଭୁ ଆମକୁ ଯୋଗେଇଛନ୍ତି, ସେଥିରେ ଆମେ କ'ଣ ସନ୍ତୁଷ୍ଟ କି ଅବା ବଡ଼ ବଡ଼ ବିଷୟ ଦେଖିଲା ପରେ ଲୋଭ କରୁଛୁ? ଲୋଭ ଆମକୁ ନିରାଶ କରାଇଥାଏ। ଆମେ ପାଇଥିବା ଆଶୀର୍ବାଦକୁ ମଧ୍ୟ ହରେଇଥାଉ, ନୁହେଁ କି? ଈଶ୍ୱରଙ୍କ ବାକ୍ୟ ବାଇବେଲ ଏଇ କଥା କହେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣଙ୍କୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।